ଆମର ଭଞ୍ଜନଗର ଅଞ୍ଚଳରେ ପ୍ରାୟ 700 ଛାତ୍ରଛାତ୍ରୀମାନଙ୍କର ସମଷ୍ଟିରେ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କର ସୁନ୍ଦର ହସ୍ତାକ୍ଷର ମଧ୍ୟ ପ୍ରତିଯୋଗିତା ଆଜି କରାଯାଇଥିଲା। ଭଞ୍ଜନଗର ବ୍ଲକର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ଉକ୍ତ ପରୀକ୍ଷାରେ ଯୋଗ ଦେଇଥିଲେ, ସମସ୍ତେ ପରୀକ୍ଷା ଦେଇଛନ୍ତି। ଧନ୍ୟବାଦ ଜ୍ଞାପନ କରିବି ଆମର ଭଞ୍ଜନଗର ସମ୍ବାଦ ପ୍ରତିନିଧି ଶ୍ରୀଯୁକ୍ତ ବିଶ୍ୱାମ୍ବର ଜେନା ମହୋଦୟଙ୍କୁ। ତାଙ୍କର ଏପରି ନିଆରା କାର୍ଯ୍ୟକ୍ରମ ସମସ୍ତ ଓଡ଼ିଶାବାସୀ ବା ସମସ୍ତଙ୍କୁ ଆହ୍ୱାନ କରୁଛି, ପିଲାମାନଙ୍କ ପାଇଁ ପ୍ରେରଣାଦାୟକ କହିଲେ ଅତୃପ୍ତି ହେବ ନାହିଁ। ତ ଆଜି ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଅଭିଭାବକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏପରି ଏକ ନିଆରା କାର୍ଯ୍ୟକ୍ରମରେ ଭାଗ ନେଇ ଏବଂ ନିଆରା କାର୍ଯ୍ୟକ୍ରମରେ ଯୋଗ ଦେଇ। ଭାଷା ଜ୍ଞାନ ପ୍ରବନ୍ଧ ଉପରେ ପ୍ରତିଯୋଗିତା ଦେବାକୁ ଆସିଥିଲୁ ଦୀନବନ୍ଧୁ ବାଳିକା ଉଚ୍ଚ ବିଦ୍ୟାଳୟକୁ। ପରୀକ୍ଷା ବହୁତ ଭଲ ଥିଲା ଏବଂ ଏଠିର ଗୁରୁମା ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ବହୁତ ଭଲ ଥିଲେ, ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହୁ ଏବଂ ଏଇଟା ପିଲାମାନଙ୍କ ଭବିଷ୍ୟତ ପାଇଁ ବହୁତ ଦରକାର ହେବ ଆଗକୁ, ଏଇଟା ଆମର ଆଶା। ମୋ ସ୍ୱପ୍ନର ଓଡ଼ିଶା ଭାଷା ଜ୍ଞାନ ପ୍ରବନ୍ଧ କୋଶ୍ଚିନ୍ ତ ସହଜ ଆସିଥିଲା, ମୋର ଅନୁଭୂତି ମଧ୍ୟ ଭଲ ଥିଲା ଆଉ ଆଶା କରେ ସମ୍ବାଦ ତରଫରୁ ଯାହା ତାଙ୍କ ଉପରେ ମୁଁ ଆଶା କରେ ଆଉ ଯାହା ହୁଏ ତାହା ତାଙ୍କ ହାତରେ। ଆମେ ଦୀନବନ୍ଧୁ ବେହେରା ଉଚ୍ଚ ବାଳିକା ଉଚ୍ଚ ବିଦ୍ୟାଳୟକୁ ଆସିଛୁ ଏଇ ରାଜ୍ୟପାଳଙ୍କର ଏହି ଅନୁଷ୍ଠିତ ଗୋଟିଏ କମ୍ପିଟିସନ୍ ଦେବା ପାଇଁ, ଆଉ ଆମେ ବହୁତ ଖୁସି ଅଛୁ କି ଆମେ ସବୁବେଳେ ଆମେ ଯେଉଁ ମାନେ ବାର୍ତ୍ତାରେ ପ୍ରେରଣା କରୁଥିଲୁ ଆଜି ସେଇ ବାର୍ତ୍ତାରୁ ଆମକୁ କିଛି ଶିଖିବାକୁ ମିଳିଛି, ଆଉ ଆମେ ଆଶା କରୁଛୁ କି ଆମେ ଏହି କମ୍ପିଟିସନ୍ରେ କିଛି ହାସଲ କରିପାରିବୁ। କିଛି ହାସଲ ନକଲେ ବି ଆମେ ବହୁତ କିଛି ଶିଖିବାକୁ ପାଇଛୁ। ସେଇଟା ତ ପ୍ରତିଯୋଗିତା କରାହେଇଛି, ଭାବୁଛୁ ତ ପିଲାଙ୍କର ଗୋଟେ ଆଶା ଆସିବା ପାଇଁ, ଗୋଟେ ଖୁସି ଗୋଟେ ସେମାନେ ଆଉ ଯାହା ବି ତାଙ୍କେ ନିଜ ଇଚ୍ଛାରେ କରିଛନ୍ତି ତ ଭାବୁଛୁ ହେବ ସଫଳ ବୋଲି ଦେଖିବା କହୁଛି। ତ ଛାଡ଼ିଛନ୍ତି ସମସ୍ତେ, ସବୁ ପିଲାମାନେ ଏକାଠି ହେଇଛନ୍ତି, ଆମେ ବି ଭାବୁଛୁ ଛାଡ଼ିଛୁ ତ ଦେଖି ପିଲାଙ୍କୁ ଶିକ୍ଷିତ ମିଳିବ, ତାଙ୍କେ ବି ଜାଣିବେ କ'ଣ କ'ଣ ଡ୍ରଇଂ ବିଷୟରେ କ'ଣ ହେଲା କ'ଣ ନାହିଁ ତେ ସେ ଜାଣିବେ ବୋଲି ଆମେ ଭାବୁଛୁ। ଆଉ ସମସ୍ତଙ୍କୁ ବି ସବୁ ପିଲାଙ୍କୁ ବି ଭାବୁଛୁ ଯେଉଁ ଯିଏ ବି ହେବ ଭଲ ହେଇଥିବ, ଯାହାର ତାକୁ ଇଏ ମିଳିବ, ପ୍ରାଇସ୍ ମିଳିବ। ଓଡ଼ିଶାର ସ୍ୱପ୍ନ, ମୋର ସ୍ୱପ୍ନ ଥିଲା ଯେ ଓଡ଼ିଶା ବହୁତ ଉଚ୍ଚ ଆଉ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବା ପାଇଁ। ବହୁତ ସହଜ ଥିଲା, କୋଶ୍ଚିନ୍ ବି ବହୁତ ଇଜି ଥିଲା। ପ୍ରସ୍ତୁତି ବିଗତ 2 ଦିନ ଧରି କରିଥିଲି, ଆମ ଟ୍ୟୁସନ୍ ସାର୍ ଆଉ ମୋ ବାବା ମୋତେ ବହୁତ ସାହାଯ୍ୟ କରିଥିଲେ। ସଫଳତା ପାଇବା ପାଇଁ ସମ୍ବାଦ ଉପରେ ବହୁତ ନିର୍ଭର କରିଛି, ତଥାପି ଚେଷ୍ଟା ବି ଜାରି ରଖିଛି। ସମ୍ବାଦ ସାହିତ୍ୟ ଘର ତରଫରୁ ଏହା ଏକ ବହୁତ ଭଲ ପ୍ରଚେଷ୍ଟା। ଛୋଟ ଛୋଟ ଶିଶୁମାନଙ୍କର, ଛୋଟ ହଉ ବଡ଼ ହଉ, ସେମାନଙ୍କର ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି ତାକୁ ବାହାରକୁ ଆଣିବା ପାଇଁ ବହୁତ ଭଲ ପ୍ରୟାସ କରୁଛି, ଯାହାଦ୍ୱାରା ପିଲାମାନେ ବି ଉତ୍ସାହିତ ହେଉଛନ୍ତି, ତାଙ୍କର ଅନ୍ତର୍ନିହିତ ପ୍ରତିଭା ଦେଖିବା ପାଇଁ ସୁଯୋଗ ପାଉଛନ୍ତି ଆଉ ସେମାନେ ଦେଖାଉଛନ୍ତି ମଧ୍ୟ, ଯାହାଦ୍ୱାରା ଭବିଷ୍ୟତ ପିଢ଼ି ମଧ୍ୟ ଆଗ୍ରହିତ ହେବେ ଏହି ପିଲାମାନଙ୍କୁ ଦେଖି। ତ ସମ୍ବାଦ ସାହିତ୍ୟ ଘର ତରଫରୁ ଏହା ଏକ ବହୁତ ସୁନ୍ଦର ଅଭିନବ ପ୍ରୟାସ।